କି କୁଆଡ଼େ ଆସିଲେନି ଏମିତି ଅବେଳାରେ। ଆଉ କ'ଣ ପଇସା ପତ୍ର ଦେଇଥିଲେ କି ମା? ଦେଇନାହାନ୍ତି? କାଲି ମାଆକୁ କହିବେ ଆଉ ପଇସା ରଖିଥିବେ, ମୁଁ ଆସିଲେ ନେଇଯିବି। ମୁଁ ଆସୁଛି, କାଲି ଆସିବି। ହଁ ମା ଆସିଲେ? କାହିଁକି ମା ଆସିନାହାନ୍ତି? ବସ୍ ମିସ୍ କରିଗଲେ। ଆଚ୍ଛା ଠିକ୍ ଅଛି, ମାଆଙ୍କୁ କହିବ କଲ୍ କରିକି କାଲି ପଇସା ଯେମିତି ହେଲେ ରଖିଦିଅ। ମୁଁ କାଲି ଯେମିତି ହେଲେ ଆସିଲେ ପଇସା ନେବି ହେଲା। ମୁଁ ଏବିକା ଯାଉଛି ହେଲା, କାଲି ଯେମିତି ହେଲେ ନେବି ପଇସା। ମାମୁଁ ଘରୁ କେବେ ଆସିବେ ଯେ? ଆଚ୍ଛା ହଉ ଠିକ୍ ଅଛି, ମାଆଙ୍କୁ କାଲି କଲ୍ କରି କହିବ ପଇସା ରଖିଦିଏ, ଆଉ ସାର୍ ଆସିଲେ କାଲିକି ନେବେ ହେଲା। ମନେ କି କଲ୍ କରି କହିଦେବ। ହଉ ଠିକ୍ ଅଛି, ମୁଁ ଆସୁଛି, କାଲି ଆସିଲେ ପଇସା ନେବି। ପୁଅ ମା ଆସିଲେ? ପୁଅ ମାଆକୁ କୁହ ଜଲ୍ଦି ପଇସା ଆଣି, ସିଆଡ଼େ ମୋର ବହୁତ କାମ ଅଛି। କ'ଣ କହିଲ? ମା ଆସିନାହାନ୍ତି? କାଲି ପୁଣି ଆସିବି। ମାଆକୁ କହିଦେବେ ପଇସା ରଖିଥିବେ ମନେ କରି ହେଲା। ମା ଆସିଲେ? ମା ଆସିନାହାନ୍ତି? କ'ଣ ଆସିନାହାନ୍ତି? କ'ଣ ଆସିନାହାନ୍ତି? ପଇସା ନେଲାକୁ ନେଇ ଯାଉଛ, ଦେଲାକୁ ମାମୁଁ ଘରକୁ ପଳାଉଛ। ଦେଲାକୁ ମାମୁଁ ଘରକୁ ପଳାଉଛ। ଠିକ୍ ଅଛି ମା ଆସ, କାଲି ତମର ଯାଇକିରି ବ୍ୟାଙ୍କରେ ବ୍ଲକ କରିଦେବିନି ଯଦି ମତେ କହିବ। ଠିକ୍ ଅଛି, ମାଆକୁ ଆଣିଲେ ବ୍ୟାଙ୍କକୁ ପଠେଇଦବ ହେଲା। ମୁଁ ଯାଉଛି।